ହଉ ଦେଖିବେ ଦେଖ ଆମ ପିଲା ଯୋଉ ଓଡି ପିଲା ଖାଲି କହିଛି ନା ଓଡି ଖାଲି ମୁଣ୍ଡ ଉଡେଇବା ବେ ତମେ ମାନେ ସବୁ ନୁବୁଡା ହେଲା କିଛି କରିବ ହଉ ହଉ ଠିକ ଅଛି ନୁବୁଡା ଫର୍ଷ୍ଟ ବ୍ଲଡ୍ ହ୍ୟାଲୋ ଭାଇ ନମସ୍ତେ ଭଲ ରୁହନ୍ତୁ ସମସ୍ତେ ଭାଇ ଆଜି ଯାଇକି ଗେମ୍ ଯାଇ ଖୋଲିଛି କି ନାହିଁ ଗୋଟେ ସାଙ୍ଗ ଯାଇକି ରିକ୍ୱେଷ୍ଟ ପଠେଇଥିଲା ଦେଖିପାରୁଥିବେ ମୁଁ ତା ଗ୍ରୁପ୍କୁ ଗଲା ପରେ ଯାଇକି କହୁଛି କ'ଣ କି ନା ଭାଇ ଆମ ସହିତ କଷ୍ଟ କରିବା ପାଇଁ ଓଡ଼ି ପିଲାଙ୍କ ସହିତ କଷ୍ଟ କରିବା ପାଇଁ କହୁଛି ମୁଁ ଗୋଟେ ହୋଡ଼ା ଯାଇ ଦେଖିପାରୁଥିବେ ମାରଣ ଷଣ୍ଡ ଯାଇକି ଆସିଯାଇଛି ଭଲ ଯାଇକି ଇଏ କଷ୍ଟମ୍ କରିବା କହୁଛନ୍ତି ଓଡ଼ି ପିଲା ସବୁ ନୁବୁଡ଼ା ଗୁଡ଼ା କହୁଛି ଏମିତି ବାରମ୍ବାର ମୁଁ ଠିକ୍ ଅଛି ମୁଁ ବି ଗୋଟେ ପିଲା ଡାକୁଛି ଦେଖନ୍ତୁ ଆମ ପିଲା ଓଡ଼ି ପିଲାଙ୍କୁ ବର୍ତ୍ତମାନ ଡାକୁଛି ଭାଇ ଆସୁନି କ'ଣ ପାଇଁ ଭାଇ ଆସିଗଲା ଭାଇ ଓଡ଼ି ପିଲା ଭାଇ ୟା ସହିତ ଭାଇ ୱାନ୍ ଫର୍ ୱାନ୍ କରିବାକୁ କ'ଣ କହିବାକୁ ଚାହୁଁଛି ଯଦି ଭାଇ ଲାଷ୍ଟର କଥାବାର୍ତ୍ତା ସରିଲା ପରେ ଯାଇକି ଫାଇନାଲ୍ ହେଇସାରିଛି କି ୱାନ୍ ଫର୍ ୱାନ୍ କରିବ ଯିଏକି ଓଡ଼ି ପିଲାଙ୍କ ସହିତ ଯାଇକି କଷ୍ଟମ୍ କରିବ ୱାନ୍ ଫର୍ ୱାନ୍ ଚାଲ ଭାଇ ଯିବା ମ୍ୟାଚ୍କୁ ମ୍ୟାଚ୍ରେ କ'ଣ ହେଉଛି କ'ଣ ନାହିଁ ଦେଖିବା ଭାଇ ବର୍ତ୍ତମାନ ଦେଖିବ ତ ରୁମ୍ ବନାସ ହେଉଛି ମ୍ୟାଚ୍ ଯାଇକି ଷ୍ଟାର୍ଟ ହେଇସାରିଲାଣି ଚାଲନ୍ତୁ ଦେଖିବା କ'ଣ କ'ଣ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ ଯିଏକି ମାରଣ ଷଣ୍ଡ ଭର୍ସେସ୍ କ୍ଲାଥ୍ କଡ଼ ଯିଏକି ଓଡ଼ି ପିଲା ଯିଏକି ବର୍ତ୍ତମାନ ୱାନ୍ ଟେପ୍ ଉପରେ ଖେଳ ବର୍ତ୍ତମାନ ଭାଇ ଏଇଠି ଗୋଟେ ଯିଏକି ମାରଣ ଷଣ୍ଡ ଗୋଟେ ରାଉଣ୍ଡ ନେଇଯାଇଛନ୍ତି ଯିଏକି ଗୋଟେ ୱାନ୍ ଟେପ୍ ମାରିକି ବର୍ତ୍ତମାନ ଦେଖିପାରୁଥିବେ ଯିଏକି ସେକେଣ୍ଡ ରାଉଣ୍ଡ ଷ୍ଟାର୍ଟ ହେଇସାରିଛି ସେ ରୁହ ଭାଇ କିଛି ହେଇନି ସେକେଣ୍ଡ ମ୍ୟାଚ୍ ବି ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ ଦେଖିପାରୁଥିବେ ଭାଇ ତୁ କ'ଣ ୱାନ୍ ଟେପ୍ ମାରୁଛୁ ଆମ ପିଲା ବି ୱାନ୍ ଟେପ୍ ମାରିବ ତୁ ଦେଖିବୁ ଯେ ବର୍ତ୍ତମାନ ସେକେଣ୍ଡ ରାଉଣ୍ଡ ମ୍ୟାଚ୍ ଷ୍ଟାର୍ଟ ହେଇସାରିଛି ଯିଏକି ଦେଖିପାରୁଥିବେ ବର୍ତ୍ତମାନ ଯିଏକି ଏଇଠି କ୍ଲାସ୍ ଯାଇକି ଦେଖିକି ୱାନ୍ ଟେପ୍ ମାରିବାକୁ ଚେଷ୍ଟା କରୁଛନ୍ତି ଏଥିରେ ଲାଗୁନି ତାଙ୍କର ଏଇଥିରେ ମାରିଛନ୍ତି ଭାଇ ଏଇଥିରେ ଲାଗିଯାଇଛି ଦେଖିପାରୁଥିବେ ଓଡ଼ିର ପାୱାର କ'ଣ ସେ ନିଜେ ଜାଣିପାରୁଥିବେ ଭାଇ Oh.
Thank you.